ବୌଦ୍ଧ ଜିଲ୍ଲା ସଦର ବ୍ଲକ ରକ୍ସା ପଞ୍ଚାୟତ ମହେଶ୍ୱରପିଣ୍ଡା ଗ୍ରାମରେ ବୟାଳିଶ ତମ ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହୋଇଛି ପଣ୍ଡିତ ପ୍ରାଣବନ୍ଧୁ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ରାଜେନ୍ଦ୍ର ଅମାତ୍କର୍ତ୍ତା ଦାୟିତ୍ୱ ତୁଲାଇଥିଲେ ଏ ଅବସରରେ ରାମାୟଣ ପାରାୟଣ ଅନୁଷ୍ଠିତ ହୋଇଥିଲା ସୁଶ୍ରୀ ପ୍ରାପ୍ତି ଆଚାର୍ଯ୍ୟ ରାମାୟଣ ଗାନ କରିଥିବା ବେଳେ ବିଗ୍ନ୍ସୀ ବ୍ୟକ୍ ପାଳିଆରେ ସହଯୋଗ କରିଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ବଲପୁରୀ ମା ମେଲୋଡ଼ି ପରିବେଷଣ କରାଯାଇଥିଲା ଏହାକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକଙ୍କର ଭିଡ଼ ମଧ୍ୟ ହୋଇଥିଲା ସ୍ଥାନୀୟ ସରପଞ୍ଚ ବିଭୂତି ଭୂଷଣ ଡାଙ୍ଗଙ୍କ ତତ୍ଵାବଧାନରେ ପ୍ରମୋଦ ସାହୁ ପଞ୍ଚନ ବେହେରା ରଶ୍ମି ଭୋଇ ଠାକୁର ଭୋକ୍ତା ରାଇଡୁ ଭୋଇ ବସନ୍ତ ବେହେରା ନିରଞ୍ଜନ ବଡ଼ମାଳି ଦୀପରଞ୍ଜନ ପାଣ୍ଡେ ତଥା ମହେଶ୍ୱର ପିଣ୍ଡା ଗ୍ରାମବାସୀ ପୂଜା ଓ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ